ମଧ୍ୟ ଭାରତରେ ଇନ୍ଦ୍ରଦ୍ୟୁମ୍ନ ନାମକ ଜଣେ ରାଜା ଥିଲେ। ତାଙ୍କ ରାଜ୍ୟର ନାମ ଥିଲା ଅବନ୍ତୀ। ସେ ଭଗବାନ ବିଷ୍ଣୁଙ୍କର ଜଣେ ବଡ଼ ଭକ୍ତ ଥିଲେ। ସେ ସଦାସର୍ବଦା ଭଗବାନ ବିଷ୍ଣୁଙ୍କର ଦର୍ଶନାଭିଳାଷୀ ଥିଲେ। ଥରେ ଜଣେ ଋଷି ତାଙ୍କ ରାଜଉଆସକୁ ଭ୍ରମଣ ସକାଶେ ଆସିଥିଲେ। ସେ ରାଜାଙ୍କୁ ଭଗବାନ ବିଷ୍ଣୁ ଅର୍ଥାତ୍ ନୀଳମାଧବଙ୍କର ସନ୍ଧାନ ବିଷୟରେ ଗୁପ୍ତ ମନ୍ତ୍ରଣା ଦେଇ କହିଥିଲେ ଯେ, ହେ ରାଜା, ଓଡ଼ିଶାରେ ଭଗବାନ ବିଷ୍ଣୁଙ୍କର ଭବ୍ୟ ରୂପ ପ୍ରଭୁ ନୀଳମାଧବଙ୍କୁ ପୂଜା କରାଯାଉଛି। କିନ୍ତୁ ଓଡ଼ିଶାର କେଉଁ ଜାଗାରେ ତାଙ୍କୁ ପୂଜା କରାଯାଉଛି ତାହା ଆପଣଙ୍କୁ ସନ୍ଧାନ କରିବାକୁ ହେବ। ଏହା ଶୁଣି ରାଜା ଅତ୍ୟନ୍ତ ଖୁସି ହୋଇଗଲେ ଏବଂ ଆଦେଶ ଦେଇ ମନ୍ତ୍ରିମଣ୍ଡଳକୁ ଓଡ଼ିଶାର ଚାରିଦିଗକୁ ତୀକ୍ଷ୍ଣ ବୁଦ୍ଧିବିଶିଷ୍ଟ ବ୍ୟକ୍ତିଙ୍କୁ ସନ୍ଧାନ ନିମନ୍ତେ ପଠାଇବା ପାଇଁ ଆଦେଶ ଦେଲେ। ଓଡ଼ିଶାର ପୂର୍ବ ଦିଗକୁ ଅବନ୍ତୀ ରାଜ୍ୟର ମୁଖ୍ୟ ପୂଜାରୀଙ୍କ ଭାଇ ବିଦ୍ୟାପତିଙ୍କୁ ନିଯୁକ୍ତି କରାଗଲା। ସେ ଜଙ୍ଗଲ ରାସ୍ତା ଦେଇ ଗଲାବେଳେ ଜଣେ ଦିବ୍ୟ ସୁନ୍ଦରୀ ନାରୀକୁ ଦେଖିଲେ। ତାଙ୍କର ନାମ ଥିଲା ଲଳିତା। ସେ ଶବର ରାଜା ବିଶ୍ୱାବସୁଙ୍କର ଏକମାତ୍ର ଝିଅ ଥିଲେ। ଏମିତି ଅନେକ କଥାବାର୍ତ୍ତା ପରେ ବିଦ୍ୟାପତିଙ୍କ ମନରେ ଲଳିତାଙ୍କ ପାଇଁ ପ୍ରେମ ଭାବ ଜାଗ୍ରତ ହେଲା। କିଛି ଦିନ ପରେ ଲଳିତା ଓ ବିଦ୍ୟାପତି ଉଭୟ ବିବାହ ବନ୍ଧନରେ ବାନ୍ଧି ହେଲେ। ବିବାହର କିଛି ଦିନ ପରେ ବିଦ୍ୟାପତି ଜାଣିବାକୁ ପାଇଲେ ଯେ ଶବର ରାଜା ବିଶ୍ୱାବସୁ ଏକ ଗୁପ୍ତ ଗୁମ୍ଫାରେ ପ୍ରଭୁ ନୀଳମାଧବଙ୍କୁ ପୂଜା କରୁଛନ୍ତି। ତେଣୁ ସେ ଲଳିତାଙ୍କୁ ଅନୁରୋଧ କରି କହିଲେ, ଲଳିତା, ମୁଁ ପ୍ରଭୁ ନୀଳମାଧବଙ୍କର ଜଣେ ପରମ ଭକ୍ତ। କ'ଣ ତୁମେ ତୁମ ପିତାଙ୍କୁ କହି ମୋତେ ପ୍ରଭୁ ନୀଳମାଧବଙ୍କର ଦର୍ଶନ କରାଇ ପାରିବ? ଏହା ଶୁଣି ଲଳିତା ତାଙ୍କ ପିତା ଅର୍ଥାତ୍ ବିଶ୍ୱାବସୁଙ୍କୁ ଅନୁରୋଧ କରି ବିଦ୍ୟାପତିଙ୍କୁ ନୀଳମାଧବଙ୍କ ଦର୍ଶନ କରାଇବାକୁ କହିଲେ। ବିଶ୍ୱାବସୁ ତାଙ୍କ ଅନୁରୋଧକୁ ସ୍ୱୀକାର କଲେ ଏବଂ ଏକ ସର୍ତ୍ତ ରଖି କହିଲେ ଯେ ବିଦ୍ୟାପତିଙ୍କୁ ମୁଁ ନୀଳମାଧବଙ୍କର ଦର୍ଶନ କରାଇବି, କିନ୍ତୁ ବିଦ୍ୟାପତିଙ୍କୁ ତାଙ୍କ ଆଖିରେ ପଟି ବାନ୍ଧି ଯିବାକୁ ପଡ଼ିବ। ବିଦ୍ୟାପତି ତାଙ୍କ ସର୍ତ୍ତରେ ରାଜି ହେଲେ ଏବଂ ଚତୁରତାର ସହିତ କିଛି ସୋରିଷ ନିଜ ସାଙ୍ଗରେ ନେଇଗଲେ। ଯେହେତୁ ବିଦ୍ୟାପତିଙ୍କ ଆଖିରେ ପଟି ବନ୍ଧା ଯାଇଥିଲା, ସେ ଗୁମ୍ଫାର ରାସ୍ତା ଦେଖିପାରୁନଥିଲେ। ତେଣୁ ବାଟ ସାରା ସୋରିଷକୁ ପକେଇ ପକେଇ ଯାଉଥିଲେ, ଯାହାଦ୍ୱାରା ପରବର୍ତ୍ତୀ ସମୟରେ ତାଙ୍କୁ ଗୁମ୍ଫାର ରାସ୍ତା ସହଜରେ ମିଳିଯିବ। ବିଦ୍ୟାପତି ଗୁମ୍ଫାରେ ପହଞ୍ଚିଲେ ଏବଂ ପ୍ରଭୁ ଶ୍ରୀ ନୀଳମାଧବଙ୍କର ଦର୍ଶନ କଲେ। ସେଠାରୁ ଫେରି ଆସି ସେ ରାଜାଙ୍କୁ ନୀଳମାଧବଙ୍କର ସନ୍ଧାନ ବିଷୟରେ ସମସ୍ତ ସତକଥା କହିଲେ। ଏହା ଶୁଣି ରାଜା ପ୍ରଭୁ ନୀଳମାଧବଙ୍କର ଦର୍ଶନ ନିମନ୍ତେ ବାହାରିଲେ। ବିଦ୍ୟାପତି ପକାଇଥିବା ସୋରିଷର ମଞ୍ଜିଗୁଡ଼ିକ ଅଙ୍କୁରିତ ହୋଇ ସେଥିରୁ ଗଛ ଉତ୍ପନ୍ନ ହୋଇଥିଲା। ସେହି ଗଛର ପଛେ ପଛେ ବିଦ୍ୟାପତି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ନେଇ ଗୁମ୍ଫାରେ ପହଞ୍ଚିଲେ। ଗୁମ୍ଫାରେ ପହଞ୍ଚିବା ପରେ ସେଠାରେ କୌଣସି ମୂର୍ତ୍ତି ନଥିଲା, ଅର୍ଥାତ୍ ପ୍ରଭୁ ନୀଳମାଧବ ସେଠାରେ ନଥିଲେ। ଏହା ଦେଖି ରାଜା ବହୁତ ଦୁଃଖିତ ହେଲେ ଏବଂ ରାଜଉଆସକୁ ଫେରି ଆସିଲେ। ସେହିଦିନ ରାତିରେ ଭଗବାନ ବିଷ୍ଣୁ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ସ୍ୱପ୍ନରେ ଆସିଲେ ଏବଂ କହିଲେ, ହେ ରାଜନ୍, ମୁଁ ତୁମକୁ ନୀଳମାଧବ ରୂପରେ ଦର୍ଶନ ଦେଇପାରିବି ନାହିଁ। ତେଣୁ ତୁମେ ସାଗର ତଟକୁ ଯାଅ। ମୁଁ ସେଠାରେ ଏକ ଦାରୁ ରୂପରେ ଭାସି ଆସୁଥିବି। ସେ ଦାରୁର ରଙ୍ଗ ଲାଲ ହୋଇଥିବ ଏବଂ ସର୍ବତ୍ର ଶଙ୍ଖ, ଚକ୍ର, ଗଦା ଏବଂ ପଦ୍ମର ଚିହ୍ନ ଥିବ। ତୁମେ ସେ ଦାରୁକୁ ଆଣି ସେଥିରେ ମୋର ମୂର୍ତ୍ତି ବନାଅ ଏବଂ ମୋତେ ପୂଜାର୍ଚ୍ଚନା କର। ସୂର୍ଯ୍ୟୋଦୟ ହେବା କ୍ଷଣି ରାଜା ସଙ୍ଗେ ସଙ୍ଗେ ସମୁଦ୍ର ତଟକୁ ଗଲେ ଏବଂ ସେଠାରେ ଭାସି ଆସୁଥିବା ଏକ ଲାଲ ରଙ୍ଗର ଦାରୁ ଦେଖିଲେ। ଦାରୁକୁ ଆଣି ସେଥିରେ ମୂର୍ତ୍ତି ସ୍ଥାପନା କରିବା କଥା ଚିନ୍ତା କଲେ। ଓଡ଼ିଶା ପ୍ରଦେଶର
ବଡ଼ ବଡ଼ କୁଶଳ କାରିଗରଙ୍କୁ ମୂର୍ତ୍ତି ନିର୍ମାଣ କରିବା ନିମନ୍ତେ ରାଜଉଆସକୁ ଡକାଗଲା ଏବଂ ମୂର୍ତ୍ତି ନିର୍ମାଣ କାର୍ଯ୍ୟ ଆରମ୍ଭ କରିବାକୁ ଉପଦେଶ ଦିଆଗଲା। କିନ୍ତୁ କୌଣସି କୁଶଳ କାରିଗର ସେ ଦାରୁକୁ ଛୁଇଁ ମଧ୍ୟ ପାରିଲେ ନାହିଁ। ଏହା ଦେଖି ରାଜା ଦୁଃଖିତ ହେଲେ ଏବଂ କିପରି ମୂର୍ତ୍ତି ନିର୍ମାଣ କରାଯିବ ସେ ବିଷୟରେ ଚିନ୍ତା କଲେ। ରାଜା ଇନ୍ଦ୍ରଦ୍ୟୁମ୍ନ ଶୋଇଥିବା ସମୟରେ ଭଗବାନ ବିଷ୍ଣୁ ପୁଣି ଥରେ ତାଙ୍କ ସ୍ୱପ୍ନରେ ଆସିଲେ ଏବଂ କହିଲେ, ତୁମେ ଦେବଶିଳ୍ପୀ ବିଶ୍ୱକର୍ମାଙ୍କୁ ଆରାଧନା କର, ସେ ନିଶ୍ଚୟ ତୁମକୁ ସାହାଯ୍ୟ କରିବେ। ତେଣୁ ରାଜା ଇନ୍ଦ୍ରଦ୍ୟୁମ୍ନ ଦେବଶିଳ୍ପୀ ବିଶ୍ୱକର୍ମାଙ୍କୁ ଆରାଧନା କଲେ ଏବଂ ବିଶ୍ୱକର୍ମା ଏକ ବୁଢ଼ା ବଢ଼େଇ ରୂପରେ ପ୍ରକଟିତ ହେଲେ। ସେ ବୁଢ଼ା ବଢ଼େଇ ବେଶରେ ରାଜଉଆସରେ ପହଞ୍ଚିଲେ ଏବଂ ରାଜାଙ୍କୁ ସାକ୍ଷାତ କଲେ। ରାଜାଙ୍କୁ ସାକ୍ଷାତ କରି କହିଲେ, ହେ ରାଜନ୍, ମୁଁ ଶୁଣିବାକୁ ପାଇଲି ଆପଣ ଏକ ମୂର୍ତ୍ତି ଗଢ଼ିବାକୁ ଚାହୁଁଛନ୍ତି। ମୁଁ ସେ ମୂର୍ତ୍ତି ଗଢ଼ିପାରିବି। ଏହା ଶୁଣି ରାଜା ଅତ୍ୟନ୍ତ ଖୁସି ହେଲେ ଏବଂ ମୂର୍ତ୍ତି ନିର୍ମାଣ କାର୍ଯ୍ୟ ଆରମ୍ଭ କରିବାକୁ ଉପଦେଶ ଦେଲେ। କିନ୍ତୁ ବୁଢ଼ା ବଢ଼େଇ ଜଣଙ୍କ ନିଜର ଏକ ସର୍ତ୍ତ ରଖିଲେ ଏବଂ ସର୍ତ୍ତ ରଖି କହିଲେ, ହେ ରାଜନ୍, ମୁଁ ଏକ ବନ୍ଦ କୋଠରୀ ଭିତରେ ଭଗବାନ ବିଷ୍ଣୁଙ୍କର ଭବ୍ୟ ମୂର୍ତ୍ତି ଗଢ଼ିବାକୁ ଚାହେଁ। ସମ୍ପୂର୍ଣ୍ଣ ମୂର୍ତ୍ତି ଗଢ଼ିବା ପାଇଁ ମୋତେ 21 ଦିନ ସମୟ ଲାଗିବ। ତେଣୁ 21 ଦିନ ପର୍ଯ୍ୟନ୍ତ କେହି ସେହି ବନ୍ଦ କୋଠରୀର ଦ୍ୱାର ଖୋଲିବେ ନାହିଁ। ଯଦି 21 ଦିନ ପୂର୍ବରୁ କେହି ସେ ଦ୍ୱାର ଖୋଲିବାକୁ ଚେଷ୍ଟା କରେ, ତେବେ ମୁଁ ମୂର୍ତ୍ତିକୁ ଅସମ୍ପୂର୍ଣ୍ଣ ଅବସ୍ଥାରେ ଛାଡ଼ି ଚାଲିଯିବି। ରାଜା ଇନ୍ଦ୍ରଦ୍ୟୁମ୍ନ ସର୍ତ୍ତକୁ ସ୍ୱୀକାର କଲେ ଏବଂ ତୁରନ୍ତ କାର୍ଯ୍ୟ ଆରମ୍ଭ କରିବାକୁ ଅନୁମତି ଦେଲେ। ବିଶ୍ୱକର୍ମା ମୂର୍ତ୍ତି ନିର୍ମାଣ କାର୍ଯ୍ୟ ଆରମ୍ଭ କଲେ। ବାହାରକୁ କେବଳ ହାତୁଡ଼ାର ଶବ୍ଦ ଶୁଣାଯାଉଥିଲା। 15 ଦିନ ପରେ ଯେତେବେଳେ କୌଣସି ଶବ୍ଦ ବାହାରକୁ ଶୁଣାଗଲା ନାହିଁ, ରାଣୀ ଗୁଣ୍ଡିଚା ଚିନ୍ତିତ ହୋଇଗଲେ। ସେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ଡାକି କହିଲେ, ମହାରାଜ, ବନ୍ଦ କୋଠରୀ ଭିତରୁ କୌଣସି ଶବ୍ଦ ଶୁଣାଯାଉ ନାହିଁ। ବୋଧହୁଏ ବୁଢ଼ା ବଢ଼େଇ ଜଣଙ୍କ ଖାଦ୍ୟ ଅଭାବରୁ ମୃତ୍ୟୁବରଣ କରିଛନ୍ତି। ତେଣୁ କୌଣସି ଦୁର୍ଘଟଣା ଘଟିବା ପୂର୍ବରୁ ଆମକୁ ସେ ବନ୍ଦ କୋଠରୀର ଦ୍ୱାର ଖୋଲିବାକୁ ପଡ଼ିବ। ରାଣୀ ଗୁଣ୍ଡିଚା ଦ୍ୱାର ଖୋଲିବାକୁ ଜିଦ୍ ଧରି ବସିଲେ। ଶେଷରେ ବନ୍ଦ କୋଠରୀର ଦ୍ୱାର ଖୋଲାଗଲା। ଦ୍ୱାର ଖୋଲିବା ପରେ ଜଣାପଡ଼ିଲା ଯେ ସ୍ୱୟଂ ବିଶ୍ୱକର୍ମା ବୁଢ଼ା ବଢ଼େଇ ରୂପରେ ଆସି ମୂର୍ତ୍ତି ନିର୍ମାଣ କରୁଥିଲେ। ତାଙ୍କ ସର୍ତ୍ତ ଅନୁସାରେ 21 ଦିନ ନ ହୋଇଥିବାରୁ ସେ ଅଧାଗଢ଼ା ଅବସ୍ଥାରେ ମୂର୍ତ୍ତିକୁ ଛାଡ଼ି ଚାଲିଗଲେ। ବୁଢ଼ା ବଢ଼େଇଙ୍କର ସର୍ତ୍ତକୁ ନ ମାନି ରାଜା ଇନ୍ଦ୍ରଦ୍ୟୁମ୍ନ ଅନୁତାପ କଲେ ଏବଂ ଦୁଃଖ ପ୍ରକାଶ କଲେ। ରାଜା ଇନ୍ଦ୍ରଦ୍ୟୁମ୍ନ ମୂର୍ତ୍ତି 3ଟିକୁ ସ୍ଥାପନା କଲେ, ଯାହାକି ଆଜି ଶ୍ରୀକ୍ଷେତ୍ର ପୁରୀରେ ମହାପ୍ରଭୁ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଏବଂ ମାତା ସୁଭଦ୍ରାଙ୍କ ନାଁରେ ପୂଜା ପାଉଛନ୍ତି।